ଓଡ଼ିଶାରୁ ମୋଟ ଛଅ ଜଣ ବ୍ୟକ୍ତିବିଶେଷ ଚଳିତ ବର୍ଷ ପଦ୍ମ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି ବିଶିଷ୍ଟ ଓଡ଼ିଆ ଭାସ୍କର୍ଯ୍ୟ ଶିଳ୍ପୀ ସୁଦର୍ଶନ ସାହୁଙ୍କୁ ଦେଶର ଦ୍ୱିତୀୟ ସର୍ବୋଚ୍ଚ ନାଗରିକ ସମ୍ମାନ ପଦ୍ମବିଭୂଷଣରେ ସମ୍ମାନିତ କରାଯାଇଛି ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କୁ ସମ୍ମାନିତ କରିଛନ୍ତି ଶାସ୍ତ୍ରୀୟ ଓ ପ୍ରାଚୀନ ଶୈଳୀରେ ପଥର ଓ କାଠ କାରିଗରିରେ ଶ୍ରୀ ସାହୁଙ୍କର ଦୀର୍ଘ ସାତ ଦଶନ୍ଧିର ଅଭିଜ୍ଞତା ରହିଛି ପ୍ରାଚୀନ ମୂର୍ତ୍ତିକଳାର ପ୍ରଚାର ଏବଂ ପ୍ରସାର ପାଇଁ ତାଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି ସାହିତ୍ୟ ଓ ଶିକ୍ଷା କ୍ଷେତ୍ରରେ ଅନ୍ୟତମ ଓଡ଼ିଆ ବରପୁତ୍ର ଡକ୍ଟର ରଜତଙ୍କର ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଛନ୍ତି ଶ୍ରୀଜଗନ୍ନାଥଙ୍କ ରଥଯାତ୍ରାର ଉଦ୍ଘୋଷକ ଭାବେ ସେ ସାରା ବିଶ୍ୱରେ ପରିଚିତ ଓଡ଼ିଶାର ଆଧ୍ୟାତ୍ମିକ ଓ ସାଂସ୍କୃତିକ ଜଗତକୁ ତାଙ୍କର ଅମୂଲ୍ୟ ଯୋଗଦାନ ରହିଛି କଳା କ୍ଷେତ୍ରରେ ଆଦିବାସୀ ସମାଜସେବୀ ଆଧ୍ୟାତ୍ମିକ ନେତ୍ରୀ ତଥା କୁଇ କବି ପୂର୍ଣ୍ଣମାସୀ ଜାନିଙ୍କୁ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରାଯାଇଛି କୁଇ ଭାଷାରେ ତାଙ୍କର ଭକ୍ତିଗୀତ ଏବଂ କବିତା ପାଇଁ ସେ ସ୍ୱତନ୍ତ୍ର ପରିଚୟ ହାସଲ କରିଛନ୍ତି ସେହିପରି ବିଶିଷ୍ଟ ସାମାଜିକ କର୍ମୀ ଶାନ୍ତି ଦେବୀଙ୍କୁ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରାଯାଇଛି ଶିକ୍ଷା ଓ ସାହିତ୍ୟ କ୍ଷେତ୍ରରେ ନନ୍ଦପୃଷ୍ଟି ମଧ୍ୟ ପଦ୍ମଶ୍ରୀ ପୁରସ୍କାର ପାଇଛନ୍ତି ଛାତ୍ରଛାତ୍ରୀଙ୍କ ଗହଣରେ ସେ ନନ୍ଦସାର ଭାବେ ବେଶ୍ ପରିଚିତ ଯାଜପୁର ଜିଲ୍ଲାର ଅଠାନବେ ବର୍ଷ ବୟସ୍କ ନନ୍ଦସାର ଆଖପାଖ ଅଞ୍ଚଳର ପିଲାମାନଙ୍କୁ ମାଗଣାରେ ଶିକ୍ଷାଦାନ କରିଆସୁଛନ୍ତି ବୟସ ତାଙ୍କ ପାଖରେ ହାର ମାନିଛି চিকিৎসা সেৱা ক্ষেত্ৰৰে উল্লেখনীয় অৱদান পাই ডাঃ কৃষ্ণমোহন পাঠীক পদ্মশ্ৰী পুৰস্কাৰে সন্মানিত কৰা